ପ୍ରଭାତ ପିଲାମାନେ, ଆଜି ଆମେ ପଢ଼ିବା ତୁମ ପ୍ରଥମ ଶ୍ରେଣୀ ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ବିଶ୍ୱ ବିଷୟଟିକୁ। ସୂର୍ଯ୍ୟ ପରି ଅନେକ ନକ୍ଷତ୍ର, ପୃଥିବୀ ପରି ଅନେକ ଗ୍ରହ, ଚନ୍ଦ୍ର ପରି ଅନେକ ଉପଗ୍ରହ ଆକାଶରେ ଅଛନ୍ତି। ଏଇ ଚିତ୍ରଟିକୁ ଦେଖିପାରୁଛ ପିଲାମାନେ, ଏଠି ସବୁ ଅନେକ ଗ୍ରହ, ଉପଗ୍ରହ, ନକ୍ଷତ୍ର ଏଇଭଳିଆ ସବୁ ଦେଖିବାକୁ ମିଳୁଛି। ନକ୍ଷତ୍ର, ଗ୍ରହ, ଉପଗ୍ରହ ବ୍ୟତୀତ ଆହୁରି ଅନେକ ବସ୍ତୁ ଆକାଶରେ ଅଛନ୍ତି। କେବଳ ନକ୍ଷତ୍ର, ଗ୍ରହ, ଉପଗ୍ରହ ନୁହଁ, ସେଇମାନଙ୍କ ଭଳି ଅନେକ ବସ୍ତୁ ଆକାଶରେ ଅଛନ୍ତି। ଏ ସମସ୍ତଙ୍କୁ ମିଶାଇ ବିଶ୍ୱ କହନ୍ତି। ଏଇ ସମସ୍ତଙ୍କୁ ନେଇକି କ'ଣ କୁହାଯାଏ? ବିଶ୍ୱ କୁହାଯାଏ। ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ, ପୃଥିବୀ ପରି ଅନେକ ଗ୍ରହ, ଅନେକ ଉପଗ୍ରହ, ନକ୍ଷତ୍ର ଏମାନଙ୍କୁ ସବୁ ନେଇକି ବିଶ୍ୱ ଗଠିତ ହୋଇଥାଏ। ଏମାନଙ୍କୁ ସବୁ ନେଇ କ'ଣ କୁହାଯାଏ? ବିଶ୍ୱ କୁହାଯାଏ। ଏମାନଙ୍କୁ ମିଶାଇ ବିଶ୍ୱ କୁହାଯାଏ। ଏ ସମସ୍ତଙ୍କୁ ମିଶାଇ ବିଶ୍ୱ କହନ୍ତି। ବିଶ୍ୱ କେତେ ବଡ଼ ତାହା କହିହେବ ନାହିଁ। ବିଶ୍ୱ କେତେ ବଡ଼ ସେଇଟା କେବେ କହିହେବ ନାହିଁ। ଆଚ୍ଛା ପିଲାମାନେ, ମୁଁ ଏବେ ତୁମ ବିଶ୍ୱ ବିଷୟଟିକୁ ଭଲ ଭାବରେ ପଢ଼େଇ ସାରିଲି, ବୁଝେଇ ସାରିଲି। ଏବେ ଆମେ ଦେଖିବା କ'ଣ? ବିଶ୍ୱ ବିଷୟଟିର ପ୍ରଶ୍ନ ଉତ୍ତରକୁ ଏବେ ଆମେ ଦେଖିବା ଆଉ କରିବା। ଦେଇଛି 1 ନମ୍ବର କ'ଣ? କ ସ୍ତମ୍ଭର ପ୍ରତ୍ୟେକ ଶବ୍ଦ ସହିତ ସମ୍ପର୍କ ଥିବା ଖ ସ୍ତମ୍ଭର ଶବ୍ଦଗୁଡ଼ିକୁ ଗାର ଟାଣି ମିଳାଅ। କ ସ୍ତମ୍ଭ, ଖ ସ୍ତମ୍ଭ, ଶୂନ୍ୟ। କରେ କ ସ୍ତମ୍ଭରେ କ'ଣ ଦେଇଛି? ଶୂନ୍ୟ, ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ର। ଖ ସ୍ତମ୍ଭରେ କ'ଣ ଦେଇଛି? ଗ୍ରହ, ନକ୍ଷତ୍ର, ଉପଗ୍ରହ, ଆକାଶ। ଶୂନ୍ୟ କ'ଣ? ଆକାଶ। ପୃଥିବୀ କ'ଣ? ଗ୍ରହ। ସୂର୍ଯ୍ୟ କ'ଣ? ନକ୍ଷତ୍ର। ଚନ୍ଦ୍ର କ'ଣ? ଉପଗ୍ରହ। ଆଚ୍ଛା 2 ନମ୍ବର ଦେଖିବା, ପ୍ରଥମ ପଦ ଯୋଡ଼ିକୁ ଦେଖି ଦ୍ୱିତୀୟ ପଦ ଯୋଡ଼ିବା ପାଇଁ ଶୂନ୍ୟସ୍ଥାନ ପୂରଣ କର। ଅମାବାସ୍ୟା, ଚନ୍ଦ୍ର ଆଦ ଦେଖାଯାଏ ନାହିଁ। ପୂର୍ଣ୍ଣିମା, ଗୋଲ ଚନ୍ଦ୍ର ଦେଖାଯାଏ। ସୂର୍ଯ୍ୟ କିରଣ ଗରମ, ଚନ୍ଦ୍ର କିରଣ କ'ଣ? ଥଣ୍ଡା ବା ଶୀତଳ ଲାଗେ। ପୃଥିବୀ ଆକାର ସୀମିତ, ବିଶ୍ୱ ଆକାର ଅସୀମିତ। ସୂର୍ଯ୍ୟୋଦୟ ଦିନ ଡ୍ୟାସ୍ ରାତି, କ'ଣ? ସୂର୍ଯ୍ୟାସ୍ତ ରାତି। 3 ନମ୍ବର ଦେଲା, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ପୃଥିବୀରେ ଜୀବଜଗତ କାହିଁକି ବଞ୍ଚିଛନ୍ତି? ପୃଥିବୀରେ ଜୀବଜଗତ କାହିଁ ବଞ୍ଚିଛନ୍ତି? ନା, ଜଳ, ବାୟୁ, ସୂର୍ଯ୍ୟାଲୋକ ଯୋଗୁଁ ପୃଥିବୀରେ ଜୀବଜଗତ ବଞ୍ଚିଛି। ପୃଥିବୀକୁ ଛାଡ଼ିଲେ ଆମେ କେଉଁଠି ପ୍ରବେଶ କରୁ? ପୃଥିବୀକୁ ଛାଡ଼ିଲେ ଆମେ ଶୂନ୍ୟରେ ପ୍ରବେଶ କରୁ। କେଉଁ ତିଥିରେ ଗୋଲଚନ୍ଦ୍ର ଦେଖାଯାଏ? ପୂର୍ଣ୍ଣିମା ତିଥିରେ ଗୋଲଚନ୍ଦ୍ର ଦେଖାଯାଏ। କେଉଁ ତିଥିରେ ଚନ୍ଦ୍ର ଆଦୌ ଦେଖାଯାଏ ନାହିଁ? ଅମାବାସ୍ୟା ତିଥିରେ ଚନ୍ଦ୍ର ଆଦୌ ଦେଖାଯାଏ ନାହିଁ। ପୃଥିବୀ ଓ ଚନ୍ଦ୍ର କାହାଠାରୁ ଆଲୋକ ପାଆନ୍ତି? ପୃଥିବୀ ଓ ଚନ୍ଦ୍ର ସୂର୍ଯ୍ୟଠାରୁ ଆଲୋକ ପାଆନ୍ତି। ବିଶ୍ୱ କେଉଁମାନଙ୍କୁ ନେଇ ଗଠିତ? ନା, ଗ୍ରହ, ନକ୍ଷତ୍ର, ଉପଗ୍ରହ ଏମାନଙ୍କ ଭଳି ଅନେକ ବସ୍ତୁକୁ ନେଇ ବିଶ୍ୱ ଗଠିତ। ଆଚ୍ଛା ପିଲାମାନେ, ଏବେ ତୁମକୁ ଏ ବିଷୟଟି ବୁଝିବା ସହିତ ପ୍ରଶ୍ନ ଉତ୍ତର ଟିକେ ବୁଝିଦେଲି। ଏବେ ତୁମମାନଙ୍କ ଘର ପାଠ ହେଲା ଏଇ ପ୍ରଶ୍ନ ଉତ୍ତରଟି ଷଷ୍ଠ ଅଧ୍ୟାୟର, ତୁମ ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ବିଶ୍ୱ ବିଷୟଟିର ପ୍ରଶ୍ନ ଉତ୍ତରଟି 1 ନମ୍ବର 2 ନମ୍ବର 3 ନମ୍ବର ଯାକ କରିକି ମୋତେ ମୋ ହ୍ୱାଟ୍ସଆପ୍ ନମ୍ବର 9 7764 2 9 2 7 5 ପଠାଇବ। ଏତିକିରେ ଏଇ କାଳାଂଶଟି ମୁଁ ଶେଷ କରିଛି। ଧନ୍ୟବାଦ।